ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନାମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନାମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଅନେକ କବି ଅନେକ ପ୍ରକାର କବିତା ରଚନା କରିଛନ୍ତି ଓଡ଼ିଆ ଭାଷାରେ। ସେମାନଙ୍କ ମଧ୍ୟରୁ 100 ଜଣ ଓଡ଼ିଆ କବି ଏବଂ ତାଙ୍କ କୃତି ବିଷୟରେ ଏକ ଭିଡ଼ିଓ ଆଣିବାର ଆମର ପ୍ରୟାସ। ତେବେ ଆଜିକାର ଭିଡ଼ିଓରେ ଆପଣମାନେ ପାଇପାରିବେ ସ୍ୱାଧୀନତା ପରବର୍ତ୍ତୀ ସମୟର 50 ଜଣ ଓଡ଼ିଆ କବି ଏବଂ ତାଙ୍କ କୃତି ବିଷୟରେ। ପୁଣି ଆଉ 50 ଜଣଙ୍କ ବିଷୟରେ ପରବର୍ତ୍ତୀ ସମୟରେ ଆମେ ଆଉ ଏକ ଭିଡ଼ିଓ କରିବୁ। ତେବେ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିବେ, ଯେଉଁ 50 ଜଣ କବିଙ୍କ ନାମ ଏବଂ ତାଙ୍କ କୃତିର ନାମ ଦେଖିବେ, ଏଇଟା କୌଣସି କ୍ରମାନ୍ୱୟରେ ନାହିଁ। ମାନେ ପ୍ରଥମରେ ଯାହାର ନାମ ନେବୁ ସେ ଯେ ଅନ୍ୟ 49 ଜଣଙ୍କ କବି ଅପେକ୍ଷା ଶ୍ରେଷ୍ଠ, ସେମିତି କିଛି ନୁହେଁ। ଏହା ହେଉଛି 50 ଜଣ କବି ଏବଂ ତାଙ୍କ କୃତିର ଏକ ତାଲିକା ମାତ୍ର। ସଚ୍ଚିଦାନନ୍ଦ ରାଉତରାୟ, ପଲ୍ଲୀଶ୍ରୀ, ପାଥେୟ, ଅଭିଯାନ, ରକ୍ତଶିଖା, ବାଜିରାଉତ, ପାଣ୍ଡୁଲିପି, ଅଭିଜ୍ଞାନ, ହସନ୍ତ, ଭାନୁମତୀର ଦେଶ, ସ୍ୱଗତ, କବିତା 1962, ମାୟାକୋଭସ୍କି, କବିତା 1969, ଏସିଆର ସ୍ୱପ୍ନ, କବିତା 1971, କବିତା 1983, କବିତା 1985, କବିତା 1987, କବିତା 1990। ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ, ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, ଶାମୁକାର ସ୍ୱପ୍ନ, ସୂର୍ଯ୍ୟ ଓ ଅନ୍ଧକାର, ହୀରାଖଣ୍ଡର ଗାଥା, ସ୍ମରଣିକା, କୈଶୋରିକା, ଅବାଚୀର ତାରା। କୁଞ୍ଜବିହାରୀ ଦାସ, ଛିନ୍ନହସ୍ତା, ପ୍ରଭାତୀ, ବୀରଶ୍ରୀ, ନବମାଳିକା, ମାଟି ଓ ଲାଠି, କଙ୍କାଳର ଲୁହ, ସେ ଏକ ଲୁମସ ନୀଳ ହାତ, କଳକଲ୍ଲୋଳ, ଡୁଡୁମା, ବାଗ୍ରା, ଅପରାହ୍ନର କେତୋଟି ସ୍ୱର। ଜ୍ଞାନୀନ୍ଦ୍ର ବର୍ମା, ଏକ ରାତ୍ରି, ଉତ୍ତର କ୍ରାନ୍ତି, ବୋଲେ ହୁଁଟି, କଲରେଇ ଫୁଲ, ଜୟଦେବର ନୂତନ କବିତା, ଅନନ୍ୟ ପରିକ୍ରମା। ବିନୋଦ ଚନ୍ଦ୍ର ନାୟକ, ନୀଳଚନ୍ଦ୍ରର ଉପତ୍ୟକା, ସରୀସୃପ, ନନ୍ଦାଦେବୀ, ସାତ ତାରାର ଦୀପ, হৈମନ୍ତୀ, ଇଳାବୃତ, ଅନ୍ୟ ଏକ ଅସରପି, ପୋହଳା ଦ୍ୱୀପର ଉପକଥା, ଚନ୍ଦ୍ର ଓ ତାରା, ଚନ୍ଦ୍ରା, ଉଲ୍ଲଙ୍ଗ ରୁଦ୍ର, ରାଜକୀୟ ନିସଙ୍ଗତା, କାଞ୍ଚନ କୁନ୍ତଳାର ତରବାରୀ। ଗୋପାଳ ଚନ୍ଦ୍ର ମିଶ୍ର, ବିଦ୍ରୋହୀ ଦିବାକର, ପାଟଶାଣୀ, ରଶ୍ମି, ଭୀରୁ ଯୂଥିକା, କାକଳି, ସେପାରେ ପ୍ରିୟାର ଗାଁ, କୋପତ ଡେଣାର ଛାଇ, କବିତା ଅନେକ ଋତୁର, ପୁନଶ୍ଚ ପୁରୁଷୋତ୍ତମ ପୁନଶ୍ଚ ସମୁଦ୍ର। ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ, ତିର୍ଯ୍ୟକ, ଛାୟାପଥ, ଛୋଟରୁ ବଡ଼, ବିଚିତ୍ର ବର୍ଣ୍ଣ, ଶେଷଲିପି, ଶେଷାବତରଣେ। ବେଣୁଧର ରାଉତ, ପିଙ୍ଗଳାର ସୂର୍ଯ୍ୟ, ଏକତାରା ଦ୍ୱିତାରା। ବିଦ୍ୟୁତ୍ ପ୍ରଭା ଦେବୀ, ସବିତା, କନକାଞ୍ଜଳି, ମରୀଚିକା, ବିହାୟସୀ, ବନ୍ଦନିକା, ସ୍ୱପ୍ନଦ୍ୱୀପ, ଝରାଶିଉଳି, ସଞ୍ଚୟନ, ପୁଷ୍ପାଞ୍ଜଳି, ଜ୍ୟୋତିଶିଖା, ସୂର୍ଯ୍ୟମୁଖୀ, ମାଟି ପାଣି ପବନ। ଚିନ୍ତାମଣି ବେହେରା, ଶ୍ୱେତପଦ୍ମା, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ, ତୃତୀୟ ଚକ୍ଷୁ, ନୀଳ ଲୋହିତ, ନିଜେ ନିଜର ସାକ୍ଷୀ, ନିର୍ବାଚିତ କବିତା, ଉଦୟାସ୍ତର କାବ୍ୟ। ରମାଦେବୀ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଜୀବନ ପାଲି, ସେଦିନ ଜ୍ୟେଷ୍ଠ ଶେଷ, ଆଉ କେବେ ଫେରିନି ବସନ୍ତ, ସୁଦୂର ସଙ୍ଗୀତ, ଅତୀତର ଅନ୍ତରାଳେ, ଯୁଗରୁ କଳ୍ପ। ଉମାଶଙ୍କର ପଣ୍ଡା, ରୋମାଣ୍ଟିକ କବିତା, ଇମନ କଲ୍ୟାଣ, କେକା କୁହୁ କାକଳି, ଋତୁ ଓ ତାର ପ୍ରେମିକାମାନେ, ନିଶବ୍ଦ ନୂପୁର, ପ୍ରେମ କବିତା, କାୟା ନୌକାରେ, କାଳର ଭୂମିଷ୍ଠ ଶବ୍ଦ, ଇତି ରତି ଋତୁପନ୍ନା। ଶରତଚନ୍ଦ୍ର ପ୍ରଧାନ, ଯଯାତି, ନଈ ଆଉ ମାଛହଂସ ଓ ସାରସ, ଉଚ୍ଚୈଶ୍ରବା, ଅସ୍ଥିର ପାଦ, ଅଭୟ ଭୟ, ବତିଶ ସିଂହାସନ, ବଗିଚାର ଦୃଶ୍ୟ, ନୀଳାଭ ନିମନ୍ତ୍ରଣ, ଇନ୍ଦ୍ରଧନୁର ଭାଷା। ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା। ଋତମ, ସମୟର ଧୂସର ବାଲିରେ, ପୂରବୀ, ଚାରୋଟି କବିତା, ଆପଣାର ଗୀତ, ପୁନଶ୍ଚ ପୁନଶ୍ଚ ଏବଂ ପ୍ରତିମ ଅପ୍ରତିମ, ଚୈତ୍ରରଥ, ସମୟ ନଈର ଥିଲା, ପ୍ରିୟତମାକୁ, ପ୍ରୀତି ଶତପଦୀ। ଗୋପାଳ କୃଷ୍ଣ ରଥ। ଏକଲା ମଣିଷ, କେତେ ଦୂର କୁନି ପୁଅ, ନିଷ୍ପାପ ସକାଳ, ବିପୁଳ ଦିଗନ୍ତ, ବିହ୍ୱଳ ବେଳାଭୂମି। ମନୋରମା ବିଶ୍ୱାଳ ମହାପାତ୍ର। କିଶଳୟ, ବ୍ରତତି, ଫୁଲଫୁଟା ମୁହୂର୍ତ୍ତ, ସ୍ମୃତି, ଶ୍ରାବଣ ଓ ପ୍ରତିବିମ୍ବ, ସ୍ୱାତିଲଗ୍ନ, ଜହ୍ନ ରାତିର ମୁହଁ, ଏକଲା ନଈର ଗୀତ, ଥରେ ଖାଲି ଡାକିଦେଲେ, ଶବ୍ଦର ପ୍ରତିମା, ଫାଲ୍ଗୁନୀ ତିଥିର ଝିଅ, ବିଶ୍ୱାସର ପଦ୍ମବନ, ସଜଳ ମେଘର ଛାଇ, ମିଥୁନ ଚମ୍ପୁ। ରାଗ ମହ୍ଲାର। ହୃଷିକେଶ ମଲ୍ଲିକ। ଧାନ ସାଉଁଟା ଝିଅ, ଉଜୁଡ଼ା କ୍ଷେତର ଗୀତ, ଘଟ ଆକାଶ, ଧର୍ମପତ୍ନୀ, ଜୀବନନାମା, ବସୁସେଣ, ମୋ ଅନୁଭୂତି। ଗୁରୁପ୍ରସାଦ ମହାନ୍ତି। କାଳପୁରୁଷ, ନୂତନ କବିତା, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର। ଭାନୁଜୀ ରାଓ। ନୂତନ କବିତା, ବିଷାଦ ଏକ ଋତୁ, ନଈ ଆରପାରି, ଦର୍ପଣ ସାମ୍ନାରେ, ଚନ୍ଦନ ବନରେ ଏକା। ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ବଳି, କହିବି ଗୋଟିଏ କଥା, ବାୟା ରାଜା, ଯଦି ବା ଗପଟିଏ, ଟିକିଏ ଛାଇ, ଚାଲି, ସ୍ମୃତି ପରି କିଛିଟି। ରମାକାନ୍ତ ରଥ। ଶ୍ରୀରାଧା, କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀ ପଳାତକ, ସୀମାନ୍ତବାସ, ଫେରି ଚାହିଁଲେ, ସବୁଦିନେ ସେପାଖେ, ନ ଯା ନ ଯା କହୁ କହୁ, ସରଳ ହୃଦଗଣିତ। ବ୍ରହ୍ମୋତ୍ରୀ ମହାନ୍ତି। ଅବତରଣ, ଦୃଷ୍ଟିର ଦ୍ୟୁତି, ସ୍ରୋତସ୍ୱତୀ, ସେତୁବନ୍ଧ, ପ୍ରଦକ୍ଷିଣ, ନିରୀକ୍ଷଣ, ସ୍ତବକ। ନୃସିଂହ କୁମାର ରଥ। ମରୁଦୁର୍ବା, ଦୃଷ୍ଟି ଓ ଦିଗନ୍ତ, ଛବି ଓ ଛାୟା, ଶ୍ରୂୟତାମ, ଉତ୍କଣ୍ଠାର ମୃତ୍ୟୁ, ସମୟ ସମୟାନ୍ତର, ନିର୍ବାସିତର ସ୍ୱର୍ଗ, ପୂର୍ବାଶାର ଗୀତି, ସମୟର ଧୂସର ବାଲି, ପ୍ରତିଧ୍ୱନି ଜଗତରୁ। ଜଗନ୍ନାଥ ପ୍ରସାଦ ଦାସ। ପ୍ରଥମ ପୁରୁଷ, ଅନ୍ୟ ସବୁ ମୃତ୍ୟୁ, ଯେ ଯାହାର ନିର୍ଜନତା, ଅନ୍ୟ ଦେଶ ଭିନ୍ନ ସମୟ, ଯାତ୍ରାର ପ୍ରଥମ ପାଦ, ଆହ୍ନିକ, ସ୍ଥିର ଚିତ୍ର, ସଚରାଚର, ପ୍ରେମ କବିତା, ପୂର୍ବାପର, ସ୍ମୃତିର ସହର, ପରିକ୍ରମା, ଅସମୟ। ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର। ଶବ୍ଦର ଆକାଶ, ଆର ଦୃଶ୍ୟ, ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ସମୁଦ୍ର, ଚିତ୍ରନଦୀ, ସମୟର ଶେଷ ନାମ, କାହାକୁ ପୁଛିବା କୁହ, ତୁ କି ଜାଣୁ, ଫେରି ଆସିବାର ବେଳ, ବର୍ଷା ସକାଳ, ପଦଚିହ୍ନ, ଭାରତବର୍ଷ। ସୌରୀନ୍ଦ୍ର ବାରିକ। ଅନୁଭାରତ, ଉପଭାରତ, ଆକାଶ ପରି ନିବିଡ଼, ଗୁଣୁ ଗୁଣୁ ଚିତ୍ରପଟ, ଲୁହ ଠୁଁବି ଅନ୍ତରଙ୍ଗ, ଆମେ ଦୁହେଁ, ଚହଲା ଛାଇରେ ଘଡ଼ିଏ, ପଢ଼ ବା ନ ପଢ଼, ହଳଦୀ ବସନ୍ତ, ଆମ ଦୁହିଁଙ୍କ କଥା, ଯେତେ ସବୁ ବିଧିକୁ ନେଇ, ଭାରି ମନେ ପଡ଼େ। ଦୀପକ ମିଶ୍ର। ଅସମାପିକା, ଦୀପକ ମିଶ୍ରଙ୍କ କେତୋଟି କବିତା, ଅନୁଷ୍ଠୁପ, ନିଷିଦ୍ଧ ହ୍ରଦ, ନିର୍ଜନ ନକ୍ଷତ୍ର, ମଧ୍ୟାହ୍ନର ଛାଇ, ବୃତ୍ତ, ସପ୍ତମ ପୃଥିବୀ, ଅରଣା ମଇଁଷି, ଶୂନ୍ୟତାର ଶୋଷ, କପଟ ସୂର୍ଯ୍ୟାସ୍ତ, ଧୂଳିର ସିଂହାସନ, ନିରବଧି ନାଭିଶ୍ୱାସ, ରିକ୍ତ ନିଦାଘ ଯାତ୍ରା, କେମିତି ହୁଅନ୍ତା, ସୁଖ ସଂହିତା, ଅନଘା। ହରିହର ମିଶ୍ର। ଶଙ୍ଖନାଭି ଓ ଅନ୍ୟାନ୍ୟ କବିତା, ସୁପ୍ତ ଶତକ, ଅକ୍ଷମ ଦେବତା, ଚନ୍ଦ୍ରବିମ୍ବ, ଲାଲ କଢ଼ର ତପସ୍ୟା, ଚାହାଣୀ ମଣ୍ଡପ, ସ୍ୱପ୍ନ ବିନିମୟ, ଭିତିରି ଚନ୍ଦନ, ଶବ୍ଦ ଏକା ଏକା ଏକତ୍ର, ଦର୍ପଣଶିଳା, ସନ୍ଧ୍ୟା ଦର୍ଶନ, ଅଣ ଅକ୍ଷର, ଅର୍ଦ୍ଧମାନବୀ, ପାହାଡ଼ର ଡେଣା, ସ୍ୱରବର୍ଣ୍ଣ, ଅନେକ ଆଶ୍ଚର୍ଯ୍ୟ, ନେତ୍ରୋତ୍ସବ, ଦିବ୍ୟ ଅସନ୍ତୋଷ, ଧୂଳି ମାଟିର ସ୍ୱର୍ଗ। ସୌଭାଗ୍ୟ କୁମାର ମିଶ୍ର। ଆତ୍ମନେପଦୀ, ମଧ୍ୟପଦଲୋପୀ, ନଈ ପହଁରା, ଅନ୍ଧ ମହୁମାଛି, ବଜ୍ରଯାନ, ଦ୍ୱାସୁପର୍ଣ୍ଣା, ମଣିକର୍ଣ୍ଣିକା, ଅନ୍ୟତ୍ର, ଚରାଚର, ପୁନର୍ବସୁ, ଉଜ୍ଜୟିନୀ। ପ୍ରସନ୍ନ କୁମାର ମିଶ୍ର। ଖରାରେ ବାଙ୍ଗରା ଲୋକ, ରତ୍ନଦ୍ୱୀପର ମାଟି, ବସନ୍ତର ସ୍କେଚ୍, ଅଦୃଶ୍ୟ ସଙ୍ଗମ, ସାରା ଆକାଶରେ ତାର ଡାଳ, ଆ ପକ୍ଷୀ ଫେରିଆ, ଟ୍ରକ୍ ଡାଲାରେ ସନାତନ, ସୁବର୍ଣ୍ଣ ବସୁଧା, ଚାଲିବାର ଗୀତ, ମନିକାର ପ୍ରିୟ, ମୁଁ ଗୋଟିଏ କାଠୁରିଆ ହୋ, ଜନପଥ, ଫାଲ୍ଗୁନର ନିଜ ଘରେ। ପ୍ରମୋଦ କୁମାର ମହାନ୍ତି। କ୍ରମଶଃ, ଦେବୀପାଦ, ଅକାତକାତ, ଅଲଗା କୁହା, ଅସରନ୍ତି ଅଣସର, ଚିତ୍ର ଚିତ୍ରକ, ଚିତ୍ରପେଡ଼ି, ଅକ୍ଷର ସେବା। ରାଜେନ୍ଦ୍ର କିଶୋର ପଣ୍ଡା। ଶୈଳକଳ୍ପ, ଅନ୍ୟା, ଗୌଣ ଦେବତା, ଶତଦ୍ରୁ ଅନେକ, ଘୋଡ଼ାକ୍ଷର, ଅନବତାର ଓ ଅନ୍ୟ ଅନ୍ୟ, ନିଜ ପାଇଁ ନାନାବାୟା, ଚୌକାଠରେ ଚିରକାଳ, ବହୁବ୍ରୀହି, ବୋଧିନଭ, ଇସଖେଳ, ସାଦା ପୃଷ୍ଠା। ଫନୀ ମହାନ୍ତି। ମାନଚିତ୍ର, ସ୍ୱୟଂବର, ବିଦଗ୍ଧ ହୃଦୟ, ପ୍ରିୟତମା, ମାୟାଦର୍ପଣ, ରୁଚିର ନଗର, ରୁବି ପାଇଁ କେତୋଟି କବିତା, ବିଷାଦ ଯୋଗ, ଅହଲ୍ୟା, ଚିତ୍ରପ୍ରତିମା, ଦ୍ୱିତୀୟ ଈଶ୍ୱର, ପୁଷ୍ପଧନୁ, ମୃଗୟା। ପ୍ରତିଭା ଶତପଥୀ। ନିମିଷେ ଅକ୍ଷର, ଶବରୀ, ତନ୍ମୟ ଧୂଳି, ଅସ୍ତଜହ୍ନର ଏଲିଜି, ଗ୍ରସ୍ତ ସମୟ, ସାହାଡ଼ା ସୁନ୍ଦରୀ, ନିୟତ ବସୁଧା, ମହାମେଘ, ଅଧା ଅଧା ନକ୍ଷତ୍ର, କହି ନ ହେଲେ, ତୁମ ପାଇଁ ଥରେ ସବୁଥର। ହରପ୍ରସାଦ ଦାସ। ଆଲୋକିତ ବନବାସ, ମନ୍ତ୍ରପାଠ, ଗର୍ଭଗୃହ, ଦୂରତ୍ୱ ଭ୍ରମ, ଅର୍ଥ ସହିତ ଶତ୍ରୁତା, ଖୁଣି ଅପ୍ସରା, ଦେଶ, ନିର୍ବାଚିତ କବିତା, ଅପାର୍ଥିବ ପ୍ରେମ କବିତା, ସ୍ଥଳ ପୁରାଣ, ହାରମୋନିୟମରେ ତୋଡ଼ି, ବଂଶ। ମମତା ଦାସ। ନୈମିଷ୍ୟାରଣ୍ୟ, ଏକତ୍ର ଚନ୍ଦ୍ରସୂର୍ଯ୍ୟ, ଅବାକ୍ ସ୍ୱର୍ଗ, ଉଜ୍ଜ୍ୱଳ ଉପବନ, ନୀଳ ନିର୍ବାପନ। ସୌଭାଗ୍ୟବନ୍ତ ମହାରଣା। ଶାଗୁଆ କ୍ଷେତର ସହର, ଅନାବୃତ ଅଜ୍ଞାତବାସ, ଅଙ୍ଗୀକାର, କେବେ ଯଦି ଦେଖା ହୁଏ, ସାରାଂଶ, ସେଇ ସବୁ ସମୟ, ଜୀବନ ପରି ଜୀବନ, ଦୃଶ୍ୟାନ୍ତରର ନାୟକ, ମାଟି ପର୍ବ, ଅପରମ୍ପରା, ମାୟାଦର୍ପଣ। ବାଞ୍ଛାନିଧି ଦାସ। ଇଙ୍ଗିତିକା, ସଞ୍ଜୀବନୀ, ଜୟଭେରୀ, ବାଳପ୍ରଭାତୀ, ବିପ୍ଳବ ବାଣୀ, ଏଇ ପତାକା ତଳେ, ଜୟ ହିନ୍ଦ, ଫର୍ ଫର୍ ଉଡ଼େ ନିଶାଣ। ରବି ସିଂ। ପଥପ୍ରାନ୍ତର କବିତା, ଚରମପତ୍ର, ଶିଥିଳ ବଲଗା, ଲାଲ ପାଗୋଡ଼ାର ପ୍ରେତ, ଭ୍ରୁକୁଟି, ବିଦୀର୍ଣ୍ଣ, ପାଦଟିକା, ଅପ୍ରୀତିକର କବିତା, ଜ୍ୱାଳାର ମାଳା, କ୍ଷତ, ବିଷବାଣୀ, ଝଡ଼, ଦୁର୍ଗମଗିରି, ସର୍ବହରା, ଅନାର୍ଯ୍ୟର ଚର୍ଯ୍ୟାପଦ, ତାରକାର ଲୁହ, ଅଗ୍ନିବେଦ, ଜମାନବନ୍ଦୀ, କେବଳ ସଂଗ୍ରାମ, ଭଙ୍ଗା ହାତର କବିତା, ଝଡ଼ ଗାନ୍ଧାର, ଲୋହିତ କ୍ରାନ୍ତି, ନବମ ସ୍ୱର୍ଗ, ପୃଥିବୀ ଟଳମଳ। ବାସୁଦେବ ସାହୁ। ସ୍ମୃତି ବିସ୍ମୃତି, ପୂର୍ବାପର, ଦୃଶ୍ୟାନ୍ତର, ଅନନ୍ୟ, ପ୍ରଣୟ ପାରିଧି, ଦୂର ଗାଁ ନଈ। ବ୍ରଜନାଥ ରଥ। ମରୁ ଗୋଲାପ, ନିଜସ୍ୱ ସଂଳାପ, ମରୁ ଗୋଲାପ ଓ ଅନ୍ୟାନ୍ୟ କବିତା, ନିଶବ୍ଦ ପ୍ରତିବାଦ, ସଭ୍ୟତାର ମୁହଁ, ମନର ମାନଚିତ୍ର, ହେ ମହାଜୀବନ, ଲଘୁ ଶତକ, ଏକ ଏକ ଏକପଦୀ, ହେ ମୋର ସ୍ୱଦେଶ, ସାମାନ୍ୟ ଅସାମାନ୍ୟ। ଶୈଳଜ ରବି। ମିଛୁଆ ଗାଈ ଆଳ ଟୋକା, ମଲା ପୂର୍ବରୁ ଗାଇଥିବା ଗୀତ, ନିର୍ବାଚିତ କବିତା ସଂକଳନ, ପାଷାଣ୍ଡ ସତୀ, ଯାତ୍ରା ପେଣ୍ଡାଲରେ ହାମଲେଟ୍। ସଦାଶିବ ଦାସ। ଅରୁ ଚନ୍ଦ୍ରବିନ୍ଦୁ, ମଳୟ ସନ୍ତ୍ରାସ, ଷଷ୍ଠ ଚେତନା, ଅକ୍ଷାଂଶ ଦ୍ରାଘିମା, କାଳ ନିରବଧି, ନିତ୍ୟ ପଦ୍ମତୋଳା, ଉତ୍ତର ପର୍ବ, ଅବଧୂତ କ୍ରାନ୍ତି, ବିଗଳିତ କରୁଣା, ସୋରିଷ ଫୁଲର ହସ, ଶବ୍ଦବ୍ରହ୍ମ, ରୌଦ୍ର ସ୍ନାନ, ଦ୍ରୋହକାଳ, ବିଦୀର୍ଣ୍ଣ ବସୁଧା। ଆଶୁତୋଷ ପରିଡ଼ା। ଯୁକ୍ତ ଯାତନା, ଈପ୍ସିତ କ୍ରୋଧ, ଚଣ୍ଡାଳ, ଶବ୍ଦଭେଦୀ, ରକ୍ତବର୍ଣ୍ଣ ବାଲି, ଅଙ୍ଗାରଗାର, ଲହୁଲୁହାଣ, ଅନ୍ତରାଳ, ଦେଶ ନଥିବା ଲୋକ, ଆକ୍ରାନ୍ତ ଅକ୍ଷର। ପ୍ରସନ୍ନ କୁମାର ପାଟଶାଣୀ। ଆକାର କବିତା, ଲେନିନ୍, ବାଘ ଆଁରେ ପିକନିକ୍, ବର୍ଷା, ରକ୍ତପଥ, ଅଗ୍ନିଯୁଗ, ସାପ ଗାତରେ ସକାଳ, 7 ମନ 13 ଆକାଶ, ପ୍ରସନ୍ନ ପାଟଶାଣୀଙ୍କ 101 କବିତା, ଦେଖାହେଲେ କହିବି ସେ କଥା, ଆକାଶର କାଠଗଡ଼ାର ବନ୍ଦୀ ସୂର୍ଯ୍ୟଙ୍କୁ ଜେରା, ଖୋର୍ଦ୍ଧାର କବିତା ମୁଁ ପଢ଼େ। କୁଳମଣି ଜେନା। ଦୁର୍ବାର ଶପଥ, ମୃତ ଈଶ୍ୱର, ଈଶ୍ୱର ହେବାକୁ ଚାହେଁ, ଲୋହିତ ଧୂସର, ଧୂସର ସବୁଜ। ଶତ୍ରୁଘ୍ନ ପାଣ୍ଡବ। ନିଶ୍ୱାସର ଡାଳପତ୍ର, ପଦ୍ମପାଲିଙ୍କି, ଶ୍ରାବସ୍ତିରୁ ଶ୍ରାବସ୍ତି, ସାବରମତୀ, ଦୃଶ୍ୟବୋଧ, ପାଣି ଓ ଅନ୍ୟାନ୍ୟ କବିତା। କୁମାର ମହାନ୍ତି। ଅନାମ ଅଣାକାର, ଅନାମ ଛନ୍ଦ, ଅନାମର କାବ୍ୟ, ଅନାମ ବାୟାର ଗୀତି। ସୁନନ୍ଦ କର। ଆଗାମୀକାଲି, କଳ୍ପନା, ଉଦୟନ। ହୁସେନ ରବି ଗାନ୍ଧୀ। ମୁକ୍ତ ପୂର୍ବାଶା, ସିଂହାସନ ଭାଙ୍ଗିବାର କାର୍ଯ୍ୟକ୍ରମ, ନିଅଣ୍ଟ ରାତିର ସ୍ୱପ୍ନ, ବିଂଶରୁ ଏକବିଂଶ।